ପ୍ରକାଶିତ ପୁସ୍ତକର ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମମାନେ ଗତ କେତେ ମାସ ଧରି ପ୍ରକାଶିତ ପୁସ୍ତକ ଉପରେ ଅଧ୍ୟୟନ କରି ଆସୁଛୁ। ଯଦି ଆପଣମାନେ ଆମମାନଙ୍କର ପୂର୍ବ ପ୍ରକାଶିତ ଅଧ୍ୟୟନଗୁଡ଼ିକ ଦେଖିନାହାନ୍ତି, ଶୁଣିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନିଜେ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣିବା ପାଇଁ ଉତ୍ସାହିତ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବାପାରିବେ। ଅନେକ ଆପଣମାନଙ୍କ ମତାମତ ପଠାଇଛନ୍ତି, ପ୍ରାର୍ଥନାର ଅନୁରୋଧ ମଧ୍ୟ ପଠାଇଛନ୍ତି। ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିଛୁ, ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ବାକ୍ୟ ଶୁଣିବାକୁ ପାରୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବାକୁ ପାରୁଛନ୍ତି। ଆମେ ଆଶା କରୁଛୁ ଯେ ଏ କାର୍ଯ୍ୟକ୍ରମଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚିବ ପ୍ରଭୁଙ୍କର ଅନୁଗ୍ରହକୁ, ପ୍ରଭୁଙ୍କର ଆଶୀର୍ବାଦକୁ ନେଇ, ଏବଂ ଏ ଅନ୍ତିମ ଦିନଗୁଡ଼ିକରେ ଯାହା ପ୍ରଭୁ କଥା କହୁଛନ୍ତି ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ, ତାହା ଆମେ ଶୁଣିବା ଏବଂ ପାଳନ କରିବାକୁ ପାରିବା। ପ୍ରଭୁଙ୍କର ଦାସ ରାଭେନ୍ ହିଲ୍ ଆସି କହିଛନ୍ତି ଯେ ପ୍ରକାଶିତ ପୁସ୍ତକ ଏ ବୁକ୍ ଅଫ୍ ମ୍ୟାଜେଷ୍ଟି, ଏ ବୁକ୍ ଅଫ୍ ମିଷ୍ଟ୍ରି ଆଣ୍ଡ ଏ ବୁକ୍ ଅଫ୍ ମିଜରି ବୋଲିକି। କାରଣ ଏଇ ବହିଟି ଯୀଶୁଖ୍ରୀଷ୍ଟଙ୍କର ସମ୍ଭ୍ରମକୁ, ମହିମାକୁ ପ୍ରକାଶ କରେ, ଦ ମ୍ୟାଜେଷ୍ଟି ଅଫ୍ ସନ୍ ଅଫ୍ ଗଡ଼। ଏଇ ବହିଟି ମଧ୍ୟ ଏକ ରହସ୍ୟମୟ ପୁସ୍ତକ ଯେଉଁଥିରେ ଅନେକ ଗୁଡ଼ିଏ ସଙ୍କେତ ଦିଆଯାଇଛି, ଅନେକ ଗୁଡ଼ିଏ ବିଷୟ ଚିହ୍ନ ସ୍ୱରୂପ ଦିଆଯାଇଛି, ତାକୁ ବୁଝିବାକୁ ପଡ଼ିବ, ତା ରହସ୍ୟ ଉନ୍ମୋଚନ କରିବାକୁ ହେବ। ଏବଂ ଏ ପୁସ୍ତକରେ ମଧ୍ୟ ପରିତ୍ରାଣ ବିହୀନ ଲୋକମାନଙ୍କ ନିମନ୍ତେ ଯେଉଁ କ୍ଲେଶ ଆସୁଛି, ଯେଉଁ ଦୁଃଖ ଆଉ ଢଳାଯିବ, ଆଉ ତା'ର ମଧ୍ୟ ବିସ୍ତୃତ ବର୍ଣ୍ଣନା କରାଯାଇଛି। ତେବେ ବର୍ତ୍ତମାନ ଆମମାନେ ସପ୍ତମଣ୍ଡଳୀ ମଧ୍ୟରୁ ଛଅଟି ମଣ୍ଡଳୀ ବିଷୟରେ ଅଧ୍ୟୟନ କରି ସାରିଛୁ। ବର୍ତ୍ତମାନ ଆମମାନେ ଶେଷ ମଣ୍ଡଳୀଟି ବା ସପ୍ତ ମାନେ ସାତଟି ମଣ୍ଡଳୀ ଲାଓଦିକିଆ ମଣ୍ଡଳୀ ବିଷୟରେ ଆମମାନେ ଅଧ୍ୟୟନ କରିବା। ଏହି ମଣ୍ଡଳୀକୁ ଅନ୍ତିମ ମଣ୍ଡଳୀ ବା ଅନ୍ତିମ ଯୁଗର ମଣ୍ଡଳୀ ମଧ୍ୟ କୁହନ୍ତି। ଆସୁ ଆମମାନେ ଖୋଲିବା ପ୍ରକାଶିତ ପୁସ୍ତକ ତା'ର ତିନି ଅଧ୍ୟାୟ ଚଉଦ ପଦରୁ ଆମମାନେ ବାଇଶ ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ପ୍ରକାଶିତ ପୁସ୍ତକ ତିନି ଅଧ୍ୟାୟ ଚଉଦ ପଦରୁ ବାଇଶ ପଦ। ଲାଓଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ, ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା, ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଶଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ହେବ ନାହିଁ, ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣୁନାହିଁ। ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ, ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମର ବାକ୍ୟ ସତ୍ୟ ଏବଂ ଜୀବନ୍ତ ଏବଂ କାର୍ଯ୍ୟସାଧକ। ଏହି ପବିତ୍ର ବାକ୍ୟର ନିଗୁଢ ତତ୍ତ୍ୱକୁ ବୁଝିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ପ୍ରତ୍ୟେକଙ୍କୁ ଦିଅ। ତୁମର ଅଭିଷେକରେ ପ୍ରଭୁ ଅଭିଷିକ୍ତ କର, ଯେପରି ବାକ୍ୟର ପ୍ରତିଟି ବିଷୟକୁ ଆମେ ବୁଝିବୁ ଏବଂ ପାଳନ କରିବା ପାରିବୁ, ତୁମେ ସାହାଯ୍ୟ କର। ଯେତେ ଲୋକ ଏ ବାକ୍ୟ ଶୁଣିବେ, ସେ ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର ଏବଂ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସାତଟି ମଣ୍ଡଳୀ, ସାତଟି ବାକ୍ୟ ଏବଂ ସାତ ପ୍ରକାରର ପ୍ରତିଜ୍ଞା ମଧ୍ୟ ମଣ୍ଡଳୀକୁ ଦିଆଯାଇଛି। ସାତଟି ମଣ୍ଡଳୀ, ସାତଟି ମଣ୍ଡଳୀ ଇତିହାସର ଯୁଗକୁ ବୁଝାଏ। ମଣ୍ଡଳୀ ଆରମ୍ଭରୁ ଏ ପର୍ଯ୍ୟନ୍ତ ପୃଥିବୀ ବ୍ୟାପୀ
ଯେତେ ମଣ୍ଡଳୀ ଅଛି ଆଉ ସେଇ ମଣ୍ଡଳୀମାନଙ୍କ ମଧ୍ୟରେ ଏ ସପ୍ତମଣ୍ଡଳୀରେ ଦିଆଯାଇଥିବା ଚରିତ୍ରଗୁଡ଼ିକ ଲକ୍ଷଣଗୁଡ଼ିକ ସେମାନଙ୍କର ଅବସ୍ଥାଗୁଡ଼ିକ ଆଉ ଠିକ୍ ଭାବରେ ବାରି ହୁଏ। ବର୍ତ୍ତମାନ ଆମେ ଯେଉଁ ମଣ୍ଡଳୀ ବିଷୟରେ ଆମେ ପଢ଼ିଲୁ ଲାଓଦିକିଆ ମଣ୍ଡଳୀ, ତାକୁ ଅନ୍ତିମ ଯୁଗର ମଣ୍ଡଳୀ ବୋଲି କୁହାଯାଉଛି। ମାନେ ପ୍ରଭୁଙ୍କର ଆଗମନ ପୂର୍ବରୁ ମଣ୍ଡଳୀମାନଙ୍କର ଅବସ୍ଥା ଏହି ପ୍ରକାର ହେବ। ତେବେ ଆମମାନଙ୍କୁ କୁହାଯାଉଛି, ଏହି ଯୁଗକୁ କୁହାଯାଉଛି ଅନ୍ତିମ ଯୁଗ ବୋଲି, କାରଣ ପ୍ରଭୁଙ୍କର ଆଗମନ ଯେ ସନିକଟ ଆଉ ତାହା ସ୍ପଷ୍ଟ ଭାବରେ ଆଉ ବାରି ହେଉଛି। ତେବେ ସାତଟି ମଣ୍ଡଳୀ ମଧ୍ୟରୁ ଦୁଇଟି ମଣ୍ଡଳୀକୁ ପ୍ରଭୁ ଯୀଶୁ କୌଣସି ଭାବରେ ଅନୁଯୋଗ କରିନାହାନ୍ତି, କେବଳ ସେମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କୁ ଆଉ ସେ ଅନୁଯୋଗ କରିନାହାନ୍ତି। କିନ୍ତୁ ପାଞ୍ଚ ଗୋଟି ମଣ୍ଡଳୀକୁ ପ୍ରଭୁ ଅନୁଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଯେଉଁ ମଣ୍ଡଳୀ ଆମେ ପଢ଼ିଲୁ ଲାଓଦିକିଆ ମଣ୍ଡଳୀରେ, ସେଠି ତ କୌଣସି ପ୍ରଶଂସାର ବିଷୟ ହିଁ ନାହିଁ, କେବଳ ଅନୁଯୋଗ ଏବଂ ଭର୍ଜନା ମାତ୍ର ଦିଆଯାଇଛି। ତା ମାନେ ଲାଓଦିକିଆ ମଣ୍ଡଳୀ ଏ ପ୍ରକାର ଏକ ମଣ୍ଡଳୀ ଯେଉଁ ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବା ପୁନର୍ଜନ୍ମ ପ୍ରାପ୍ତ ବିଶ୍ୱାସୀମାନଙ୍କର ସଂଖ୍ୟା ନଥିଲା ପ୍ରାୟ। ଏଫେସିଏ ମଣ୍ଡଳୀ ଯେଉଁ ପ୍ରଥମ ମଣ୍ଡଳୀ ଥିଲା ସପ୍ତମଣ୍ଡଳୀର, ଆଉ ସେମାନେ ପ୍ରଭୁ ଯୀଶୁଙ୍କର ବିଚାରର ସମ୍ମୁଖୀନ ହେଲେ। ଯଦିଓ ପ୍ରେରିତିକ ମଣ୍ଡଳୀ ଥିଲା, ଆଦ୍ୟ ମଣ୍ଡଳୀ ଥିଲା, ପ୍ରଭୁଙ୍କର ମହାନ ନେତାମାନେ ଆଉ ସେ ମଣ୍ଡଳୀକୁ ରଚନା କରିଥିଲେ, ତଥାପି ସେମାନେ ସେମାନଙ୍କର ଆଦ୍ୟ ପ୍ରେମକୁ ସେମାନେ ପରିତ୍ୟାଗ କରିଥିଲେ ସେମାନେ, ଆଉ ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ମଧ୍ୟ ଅନୁଯୋଗ କଲେ। ପର୍ଗମ ମଣ୍ଡଳୀ ବିଷୟରେ କୁହାଯାଉଛି ଯେ ପର୍ଗମ ମଣ୍ଡଳୀ ଆଉ ସେମାନେ ଜଗତ ସହିତ ବିବାହ କରିସାରିଥିଲେ। ସେମାନେ ଗୋଟିଏ ପ୍ରକାର ସଲାସୁତରା ଏବଂ କମ୍ପ୍ରମାଇଜିଂ ଚର୍ଚ୍ଚ ସେମାନଙ୍କର ଥିଲା। ସେମାନେ ପ୍ରଭୁଙ୍କର ବୋଲି ଦେଖେଇ ହେଉଥିଲେ, କିନ୍ତୁ ଜଗତ ସହିତ ମଧ୍ୟ ହାତ ମିଳେଇ ଆଉ ଚାଲୁଥିଲେ। ସେମାନେ ପାପକୁ ସହ୍ୟ କରୁଥିଲେ, ଆଉ ସେଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ମଧ୍ୟ ଅନୁଯୋଗ କଲେ ଏବଂ ବିଚାର ଦେଲେ। ଥୁଆଥିରା ମଣ୍ଡଳୀ, ଯାହାକୁ ଏକ ଭ୍ରଷ୍ଟ ମଣ୍ଡଳୀ ବୋଲି କୁହାଯାଉଛି, ଆଉ ସେ ଭ୍ରଷ୍ଟ ମଣ୍ଡଳୀ ହେଲେ ମଧ୍ୟ ସେହି ମଣ୍ଡଳୀରେ ମଧ୍ୟ କେତେକ ଲୋକ ଅଛନ୍ତି ଯେଉଁମାନେ ଶୁକ୍ଳ ବସ୍ତ୍ର ପରିହିତ କରିଥିଲେ ଏବଂ ସେମାନଙ୍କର ବସ୍ତ୍ରକୁ ସେମାନେ ମଳିନ କରିନଥିଲେ ବୋଲି ଯୀଶୁ କୁହନ୍ତି। ଏବଂ ଏକ ଭ୍ରଷ୍ଟ ମଣ୍ଡଳୀ, ଯେଉଁ ମଣ୍ଡଳୀରେ କେବଳ ପାପ ପ୍ରତି ସହନଶୀଳତା ଥିଲା ତାହା ନୁହଁ, କିନ୍ତୁ ମଣ୍ଡଳୀର ନେତାମାନଙ୍କ ମଧ୍ୟରେ ପାପ ଆଉ ଦେଖାଯାଉଥିଲା। ସାର୍ଦି ମଣ୍ଡଳୀକୁ ଏକ ମୃତ ମଣ୍ଡଳୀ ବୋଲି ଘୋଷଣା କରାଯାଇଛି। ଏ ପ୍ରକାର ଏକ ମୃତ ମଣ୍ଡଳୀକୁ ପ୍ରଭୁ ଯୀଶୁ ମଧ୍ୟ ଆଉ ଅନୁଯୋଗ କଲେ, ଏବଂ ସେମାନଙ୍କର ମଣ୍ଡଳୀ ମଧ୍ୟରେ ମଧ୍ୟ କିଛି ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବାର ଆମେ ଦେଖିଲୁ। ଆମେ ବର୍ତ୍ତମାନ ଯେଉଁ ଲାଓଦିକିଆ ମଣ୍ଡଳୀ, ଏହି ମଣ୍ଡଳୀରେ ଆଉ ପୁନର୍ଜନ୍ମପ୍ରାପ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ନାହିଁ। ମଣ୍ଡଳୀର ସମସ୍ତେ ପ୍ରାୟ ଆଉ ସେମାନେ କେବଳ ଦେଖାଣିଆ ଭାବରେ ସେମାନେ ପ୍ରଭୁ ଯୀଶୁଙ୍କୁ ଆଉ ଫଲୋ କରୁଥିଲେ, ତାଙ୍କର ଅନୁଗମନ କରୁଥିଲେ। ତେବେ ଏଇ ଯେଉଁ ମଣ୍ଡଳୀରେ କେବଳ ପ୍ରଭୁ ଯୀଶୁ ଅନୁଯୋଗ କରନ୍ତି, କୌଣସି ପ୍ରଶଂସାର ବିଷୟ ଦିଆଯାଇ ନାହିଁ। ଲାଓଦିକିଆ ସହରଟି ଲାଇକସ୍ ନଦୀ ଅବବାହିକାରେ ପଶ୍ଚିମ ତୁର୍କୀର ଦକ୍ଷିଣ ଦିଗରେ ଅବସ୍ଥିତ। ଲାଇକସ୍ ନଦୀର ଅବବାହିକାରେ ପ୍ରାୟ ତିନୋଟି ମୁଖ୍ୟ ନଗର ମଧ୍ୟ ଦେଖିବାକୁ ମିଳେ, ଯଥା ହିଏରାପଲି, ଲାଓଦିକିଆ ଏବଂ କଲସି। ଲାଓଦିକିଆ ଠାରୁ କଲସି ପ୍ରାୟ 10 ମାଇଲ ଦୂରତା ଥିଲା, ଏବଂ ଲାଓଦିକିଆ ଠାରୁ ହିଏରାପଲି ପ୍ରାୟ 13 ମାଇଲ ଦୂରରେ ଅବସ୍ଥିତ ଥିଲା। ପ୍ରାଚୀନ ଏସିଆ ମାଇନରର 6 ଗୋଟି ଲାଓଦିକିଆ ନାମରେ ନାମିତ ସହର ଥିଲା, ଏବଂ ଏହି ଲାଓଦିକିଆକୁ ଲାଇକସ୍ର ଲାଓଦିକିଆ ବୋଲି କୁହାଯାଉଥିଲା। ଏହି ସହରକୁ ଆଣ୍ଟିଓକସ୍ II ଖ୍ରୀଷ୍ଟପୂର୍ବ 261ରୁ ଆଉ 246 ମଧ୍ୟରେ ଯିଏ ରାଜତ୍ୱ କରୁଥିଲେ, ଆଉ ସେ ଏହି ସହରକୁ ନିର୍ମାଣ କରିଥିଲେ, ଏବଂ ତାଙ୍କର ସ୍ତ୍ରୀଙ୍କର ନାମ ଅନୁସାରେ ଲାଓଦିକିଆ ନାମକରଣ କରାଯାଇଥିଲା। ତେବେ ଏ ଲାଓଦିକିଆ ଗ୍ରୀକ୍ ଭାଷାରେ 2ଟି ଶବ୍ଦର ମିଶ୍ରଣ, ଲାଓସ୍ ତା'ର ଅର୍ଥ ହେଉଛି ଲୋକମାନେ, ଏବଂ ଡିକେ ଯାହାକୁ କୁହାଯାଉଛି ତା'ର ଅର୍ଥ ହେଉଛି ନ୍ୟାୟ ବା ବିଚାର। ଯଦି ଆମେ ତାକୁ ଯଦି ସଂଯୋଗ କରି ଯଦି କହିବା, ତାକୁ କୁହାଯିବ ଦ ସିଟି ରନ୍ ବାଇ ପିପୁଲ, ଯେଉଁ ସହର ଲୋକମାନଙ୍କ ଦ୍ୱାରା ପରିଚାଳିତ, ଯେଉଁ ସହର ଲୋକମାନଙ୍କ ଦ୍ୱାରା ଶାସିତ। ତେବେ ଏହି ସହର ଲୋକମାନଙ୍କ ଦ୍ୱାରା ଶାସିତ, ସେମାନେ ଈଶ୍ୱରଙ୍କ ଦ୍ୱାରା ଶାସିତ ହେବା ପାଇଁ ସେମାନେ ଚାହିଁଲେ ନାହିଁ।
ଲାଓଦିକିଆରେ ସୁସମାଚାରର ପ୍ରସାର ଆମେ ଦେଖୁଛୁ ଯେ ପ୍ରେରିତ ପୁସ୍ତକ ତାର ଅଠର ଏବଂ ଉଣେଇଶ ପଦରେ ଉଣେଇଶ ଅଧ୍ୟାୟରେ ଯେତେବେଳେ ପ୍ରେରିତ ପାଉଲ ଏଫିସି ମଣ୍ଡଳୀରେ ଥିଲେ ପ୍ରାୟ ତିନି ବର୍ଷ କାଳ ସେଠାରେ ରହିଥିଲେ ଏବଂ ସେଇଠାରୁ ସମଗ୍ର ଏସିଆ ମାଇନରରେ ସୁସମାଚାର ପ୍ରସାରିତ ହୋଇଥିଲା। କଲସିୟ ପୁସ୍ତକ ତାର ଦୁଇ ଅଧ୍ୟାୟ ଏକ ଏବଂ ଦୁଇ ପଦରେ ପ୍ରେରିତ ପାଉଲ ଯେତେବେଳେ କଲସି ମଣ୍ଡଳୀକୁ ପତ୍ର ଲେଖିଲେ ଆଉ ସେହି ପତ୍ରଟି ମଧ୍ୟ ଲାଓଦିକିଆ ଏବଂ ହିଏରାପଲି ମଣ୍ଡଳୀକୁ ମଧ୍ୟ ସେ ପତ୍ର ଲେଖିଲେ। ଯଦି ଆମେ ପଢ଼ିବା ଲେଖା ଅଛି, କାରଣ ତୁମାନଙ୍କ ଓ ଲାଓଦିକିଆର ଲୋକମାନଙ୍କ ପୁଣି ଯେତେ ଲୋକ ମୋହର ମୁଖ ଦେଖିନାହାନ୍ତି ସେ ସମସ୍ତଙ୍କ ନିମନ୍ତେ ମୁଁ କେତେ ପ୍ରାଣପଣ କରିଥାଏ ଏହା ତୁମେ ଜାଣ ବୋଲି ମୋହର ଇଚ୍ଛା। ପ୍ରେରିତ ପାଉଲ ସେ ରୋମ୍ରୁ ଏ ପତ୍ର ଲେଖିଲେ ବନ୍ଦୀଶାଳରୁ। ଏଇ ପର୍ଯ୍ୟନ୍ତ ସେ ଲାଓଦିକିଆକୁ ଯାଇନାହାନ୍ତି, କଲସିକୁ ଯାଇନାହାନ୍ତି, ହିଏରାପଲିକୁ ଯାଇନାହାନ୍ତି, ଆଉ ସେଠିକାର ଲୋକମାନେ ପ୍ରେରିତ ପାଉଲଙ୍କର ମୁଖ ଦେଖିନାହାନ୍ତି। ତଥାପି ଆଉ ସେ ସେମାନଙ୍କୁ ପ୍ରେମ କରୁଥିଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ ଏବଂ ସେମାନଙ୍କ ନିମନ୍ତେ ପତ୍ର ଲେଖିଥିଲେ। ତେବେ ଏହି ମଣ୍ଡଳୀଟିକୁ କିଏ ସ୍ଥାପନ କରିଥିଲା? ଯଦି ଆମେ ପଢ଼ିବା କଲସି ତାର ଚାରି ଅଧ୍ୟାୟ ବାରରୁ ଆଉ ତେର ପଦରେ ଆଉ ବୁଝାଯାଏ ଯେ ହୁଏତ ଏପାଫ୍ରାଙ୍କ ଦ୍ୱାରା ଏ ଅଞ୍ଚଳରେ ସୁସମାଚାର ପ୍ରଚାରିତ ହୋଇଥିଲା। କଲସି ତାର ଚାରି ଅଧ୍ୟାୟର ବାର ଏବଂ ତେର ପଦ ଲେଖା ଅଛି, ଏପାଫ୍ରା ଯେ ତୁମାନଙ୍କ ମଧ୍ୟରୁ ଜଣେ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଓ ଆପଣ ପ୍ରାର୍ଥନାରେ ତୁମମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମମାନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ। କାରଣ ସେ ତୁମମାନଙ୍କ ନିମନ୍ତେ ପୁଣି ଲାଓଦିକିଆ ଓ ହିଏରାପଲି ନିବାସୀମାନଙ୍କ ନିମନ୍ତେ ଯେ ଅଧିକ କଷ୍ଟ ସ୍ୱୀକାର କରୁଅଛନ୍ତି ତାଙ୍କ ପକ୍ଷରେ ମୁଁ ଏହି ସାକ୍ଷ୍ୟ ଦେଉଅଛି। ତେବେ ଏପାଫ୍ରା ଲାଓଦିକିଆ ହିଏରାପଲି ଏବଂ କଲସିରେ ଆଉ ସେ ପ୍ରଭୁଙ୍କର ବାକ୍ୟ ଆଉ ପ୍ରଚାର କରିଥିଲେ ଏବଂ ସେଥିନିମନ୍ତେ କଷ୍ଟ ସ୍ୱୀକାର କରିଥିଲେ। ବାଇବେଲରେ ସ୍ପଷ୍ଟ ଭାବରେ ପାଉଲ କୁହନ୍ତି, ପାଉଲ ଏହି ମଣ୍ଡଳୀ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ, ଏମାନଙ୍କ ନିମନ୍ତେ ଆଉ ସେ ମଧ୍ୟ ପତ୍ର ଲେଖିଥିଲେ। କଲସିଏ ତାର ଚାରି ଅଧ୍ୟାୟ ପନ୍ଦର ଏବଂ ଷୋହଳ ପଦରେ ଲାଓଦିକିଆରେ ଥିବା ଭାଇମାନଙ୍କୁ, ନୁମ୍ଫା ଓ ତାଙ୍କ ଗୃହରେ ଥିବା ମଣ୍ଡଳୀକୁ ନମସ୍କାର ଜଣାଅ। ଆଉ ତୁମମାନଙ୍କ ମଧ୍ୟରେ ଏହି ପତ୍ର ପଠିତ ହେଲା ପରେ ଲାଓଦିକିଆ ମଣ୍ଡଳୀରେ ମଧ୍ୟ ଯେପରି ପାଠ କରାଯାଏ, ପୁଣି ଲାଓଦିକିଆରେ ଯେଉଁ ପତ୍ର ଆସିବ ତାହା ତୁମମାନେ ମଧ୍ୟ ଯେପରି ପାଠ କର, ଏଥିନିମନ୍ତେ ଯତ୍ନ କର। ତେବେ ଯେଉଁ ପତ୍ର କଲସି ମଣ୍ଡଳୀକୁ ଲେଖାଯାଉଥିଲା ସେହି ପତ୍ର ଲାଓଦିକିଆ ହିଏରାପଲିରେ ମଧ୍ୟ ପଢ଼ାଯାଉଥିଲା। ଯେଉଁ ପତ୍ର ହିଏରାପଲି ଏବଂ ଲାଓଦିକିଆକୁ ଆସୁଥିଲା ସେ ପତ୍ରଗୁଡ଼ିକ ମଧ୍ୟ କଲସି ମଣ୍ଡଳୀରେ, ଏଫିସି ମଣ୍ଡଳୀରେ ମଧ୍ୟ ଆଉ ପାଠ କରାଯାଉଥିଲା। ବର୍ତ୍ତମାନ ଆମେ ଏଫିସି ମଣ୍ଡଳୀରୁ ଘୁରି ଘୁରି ଆସିଲୁ ଲାଓଦିକିଆ ମଣ୍ଡଳୀକୁ, ଶେଷ ମଣ୍ଡଳୀକୁ, ଏବଂ ସେଇ ଲାଓଦିକିଆରୁ ଏଫିସି ମଣ୍ଡଳୀ ପ୍ରାୟ 70 ମାଇଲ ଦୂରରେ ଅବସ୍ଥିତ ଥିଲା। ତେବେ ଏହି ପତ୍ରଗୁଡ଼ିକ ପ୍ରାୟ ଏହି ସବୁ ମଣ୍ଡଳୀରେ ପାଠ କରାଯାଉଥିଲା। ପୁଲପିଟ୍ କମେଣ୍ଟରୀ ଅନୁସାରେ ଆର୍ଖିପ ଲାଓଦିକିଆ ମଣ୍ଡଳୀର ପାଳକ ଥିଲେ, ଯାହାଙ୍କ ବିଷୟରେ ପାଉଲ ଲେଖନ୍ତି କଲସି ତାର ଚାରି ଅଧ୍ୟାୟର 17 ପଦରେ, ଆର୍ଖିପଙ୍କୁ କୁହ, ତୁମ୍ଭେ ପ୍ରଭୁଙ୍କ କାର୍ଯ୍ୟରେ ଯେଉଁ ସେବାର ପଦ ପାଇଅଛ ତାହା ସମ୍ପନ୍ନ କରିବାକୁ ସାବଧାନ ହୋଇଥାଅ। ଏହି 17 ପଦଟା ଆସୁଛି 15 ଏବଂ 16 ପଦ ପରେ। 15 ଏବଂ 16 ପଦରେ ଲାଓଦିକିଆ ମଣ୍ଡଳୀ ବିଷୟରେ ଲେଖାଯାଇଛି, ନୁମ୍ଫାଙ୍କ ଘରେ ହେଉଥିବା ମଣ୍ଡଳୀ ବିଷୟରେ ଲେଖାଯାଇଛି, ଗୃହସ୍ଥିତ ମଣ୍ଡଳୀ ବିଷୟରେ ଲେଖାଯାଇଛି। ତାପରେ ଆମେ ଦେଖୁଛୁ ଆର୍ଖିପଙ୍କ ବିଷୟରେ। ତେବେ ଏହି ଆର୍ଖିପସ୍ ଫିଲିମନଙ୍କର ପୁଅ ଥିଲେ ବୋଲିକିରି ଆଉ କୁହାଯାଏ। ଯଦି ଏହା ସତ୍ୟ ହୋଇଥାଏ ତେବେ ଫିଲିମନ୍ ଜଣେ ଧନୀ ବ୍ୟକ୍ତି ଥିଲେ। ଯଦି ଆପଣମାନେ ଫିଲିମନ୍ ପୁସ୍ତକ ପଢ଼ିବେ, ଅନିସିମସ୍ ଯାହାଙ୍କର ଦାସ ଥିଲେ ଆଉ ଟଙ୍କା ଚୋରି କରିକି ସେ ଚାଲିଯାଇଥିଲେ, କାଳକ୍ରମେ ପାଉଲଙ୍କର ଦେଖା ପାଇଲେ ଏବଂ ପାଉଲଙ୍କର ସୁସମାଚାରରେ ସେ ପ୍ରଭୁଙ୍କୁ ଗ୍ରହଣ କଲେ। ତେବେ ଏହି ସମୟରେ ଆମେ ଦେଖୁଛୁ ଯେ ଫିଲିମନ୍କୁ ପଠାଇବା ପାଇଁ ପାଉଲ ତୁଖିକଙ୍କ ହାତରେ ଗୋଟେ ପତ୍ର ଲେଖି ତୁଖିକଙ୍ ଏବଂ ଫିଲିମନ୍କୁ ସେ ପଠାଉଛନ୍ତି କଲସି ମଣ୍ଡଳୀକୁ, ଫିଲିମନଙ୍କ ନିକଟକୁ ପଠାଉଛନ୍ତି। ତେବେ ସେ ଯାହା ହଉ, ଆମେ ଦେଖୁଛୁ ଯଦି ଆର୍ଖିପସ୍ ଯଦି ଲାଓଦିକିଆ ମଣ୍ଡଳୀର ନେତା ଥିଲେ, ଖ୍ରୀଷ୍ଟୀୟ ନେତା ଥିଲେ, ଆଉ ସେ ଜଣେ ଧନୀ ବ୍ୟକ୍ତି ଥିଲେ, ଆଉ ସେ ହୁଏତ ତାଙ୍କର ସେବାର କାର୍ଯ୍ୟରେ ସେ ବିଶ୍ୱସ୍ତ ନଥିଲେ, ସେ ଆଉ ସେଥିପାଇଁ ପାଉଲ ତାଙ୍କୁ ସ୍ମରଣ କରିଦେଉଛନ୍ତି, ଅନୁଯୋଗ କରୁଛନ୍ତି ଯେ ଆର୍ଖିପଙ୍କୁ କୁହ, ତୁମେ ପ୍ରଭୁଙ୍କ କାର୍ଯ୍ୟରେ ଯେଉଁ ସେବାର ପଦ ପାଇଅଛ ତାହା ସମ୍ପନ୍ନ କରିବାକୁ ସାବଧାନ ହୋଇଥାଅ। ଆଉ ସେ ସାବଧାନ ହୋଇପାରିଲେ ନାହିଁ,
ସେଥିପାଇଁ ହୁଏତ ଲାଓଦିକିଆ ମଣ୍ଡଳୀରେ ଆମମାନେ ଏ ପ୍ରକାର ଏକ ବିଭ୍ରାନ୍ତକାରୀ ଏକ ପରିସ୍ଥିତିକୁ ଆମମାନେ ଅନୁମାନ କରୁଛୁ। 30 ବର୍ଷ ବିତିଯାଇଛି। ବର୍ତ୍ତମାନ ଜହନ ଯେତେବେଳେ ଲେଖନ୍ତି, ଏଇ ପତ୍ର ଲେଖନ୍ତି, ଜହନଙ୍କ ମାଧ୍ୟମରେ ଯୀଶୁଖ୍ରୀଷ୍ଟ ନିଜେ ଏଇ ପତ୍ର ଲେଖୁଛନ୍ତି। ଆଉ ସେତେବେଳେ ଲାଓଦିକିଆ ମଣ୍ଡଳୀରେ ଏକ ପ୍ରକାର ଆତ୍ମିକ ଉଦାସୀନତା ଦେଖାଯାଇଛି, ସ୍ପିରିଚୁଆଲ ଇନ୍ଡିଫରେନ୍ସ ଦେଖାଯାଉଛି। କାରଣ ସେମାନେ ଧନୀ ଥିଲେ ଏବଂ ସେମାନଙ୍କର କୌଣସି ଅଭାବ ନଥିଲା। ତେବେ ଏହି ପ୍ରକାର ଏକ ଅବସ୍ଥାରେ ଯେତେବେଳେ ମଣ୍ଡଳୀ ଗତି କରେ, ଯେଉଁ ସମୟରେ ସେମାନେ ଭାବନ୍ତି ଯେ ସେମାନଙ୍କର ସବୁକିଛି ରହିଛି, ଧନ ସମ୍ପତ୍ତି ଅଛି, ମାନସମ୍ମାନ ଅଛି, ପ୍ରତିପତ୍ତି ଅଛି, ଯେ ଆଉ ସେମାନଙ୍କର ଆଉ କୌଣସି ଅଭାବ ନାହିଁ, ଆଉ କୌଣସି ଲୋକର ସାହାଯ୍ୟର ଆବଶ୍ୟକ ନାହିଁ, ଏପରିକି ଈଶ୍ୱରଙ୍କ ଠାରୁ ମଧ୍ୟ ସେମାନେ ଆବଶ୍ୟକ ଅଛି ବୋଲି ମନେ କରନ୍ତି ନାହିଁ। ଏକ ପ୍ରକାର ଆତ୍ମିକ ଉଦାସୀନତା ଯେତେବେଳେ ଦେଖାଯାଏ, ଆଉ ପ୍ରଭୁ ଯୀଶୁ କୁହନ୍ତି, ତୁମେ ଉଷ୍ମ ନୁହଁ କି ଶୀତଳ ନୁହଁ, ତୁମେ ଈଶଦୁଷ୍ଣ, ଆଉ ମୁଁ ତୁମମାନଙ୍କୁ ଉଦ୍ଗାର କରିବି। ତେବେ ଆସୁ ଆମମାନେ ଦେଖିବା ଯେ ଖ୍ରୀଷ୍ଟ କିଭଳି ନିଜକୁ ପ୍ରକାଶ କରନ୍ତି। ପ୍ରତ୍ୟେକ ପତ୍ରରେ ସେ ନିଜକୁ ପ୍ରକାଶ କରିଛନ୍ତି, ତାଙ୍କର ପରିଚୟ ଦେଇଛନ୍ତି। ଏହି ମଣ୍ଡଳୀକୁ ମଧ୍ୟ ସେ ନିଜର ପରିଚୟ ଦେଇ ସେ କୁହନ୍ତି 14 ପଦରେ, ଯେ ସତ୍ ଓ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ଇଂରାଜୀରେ ଲେଖା ଅଛି, ଦିଜ୍ ଆର୍ ଦ ୱାର୍ଡ଼ସ୍ ଅଫ୍ ଦ ଆମେନ୍, ଦ ଫେଥ୍ଫୁଲ୍ ଆଣ୍ଡ ଟ୍ରୁ ୱିଟନେସ୍। ଅନ୍ୟ ଏକ ଅନୁବାଦରେ NIVରେ ଆମେ ଦେଖୁଛୁ, ଦ ରୁଲର୍ ଅଫ୍ ଗଡ୍ସ କ୍ରିଏସନ୍। NKJVରେ ଆମେ ଦେଖୁଛୁ, ଦ ଅରିଜିନ୍ ଅଫ୍ ଗଡ୍ସ କ୍ରିଏସନ୍। ଆଉ ESVରେ, ଦ ବିଗିନିଂ ଅଫ୍ ଗଡ୍ସ କ୍ରିଏସନ୍। ତେବେ ଏଇଠି ଯେତେବେଳେ ଓଡ଼ିଆରେ ତର୍ଜମା କରାଯାଇଛି, ଯେ ସତ୍, ଈଶ୍ୱର ହିଁ ସତ୍, ଯୀଶୁ ନିଜେ କୁହନ୍ତି। ତେବେ ଇଂରାଜୀରେ ଲେଖା ଅଛି, ଦିଜ୍ ଆର୍ ଦ ୱାର୍ଡ଼ସ୍ ଅଫ୍ ଦ ଆମେନ୍, ମାନେ ଆମେନ୍, ଆଉ ସେ କଥା କହୁଛନ୍ତି। ଫୁଟନୋଟ୍ରେ ଯଦି ଦେଖିବେ ଓଡ଼ିଆ ବାଇବେଲର, ଆଉ ସେଇଠି ଲେଖା ଅଛି ଆମେନ୍ ଶବ୍ଦଟି ବ୍ୟବହାର କରାଯାଇଛି। ତେବେ ଏହାର ଦୁଇଟି ତର୍ଜମା ଆମେ ଦେଖୁଛୁ। ପ୍ରଥମତଃ ଆମେ ଯିଶାୟା ତା'ର 65 ଅଧ୍ୟାୟର 16 ପଦ ଯଦି ପଢ଼ୁ, ଆଉ ସେଥିରେ ଲେଖା ଅଛି, ତହିଁରେ ଯେଉଁ ଲୋକ ପୃଥିବୀରେ ଆପଣାକୁ ଆଶୀର୍ବାଦ କରେ, ସେ ସତ୍ୟ ପରମେଶ୍ୱରରେ ଆପଣାକୁ ଆଶୀର୍ବାଦ କରିବ, ଓ ଯେଉଁ ଲୋକ ପୃଥିବୀରେ ଶପଥ କରେ, ସେ ସତ୍ୟ ପରମେଶ୍ୱରଙ୍କ ଦ୍ୱାରା ଶପଥ କରିବ। ଓଡ଼ିଆରେ ସତ୍ୟ ପରମେଶ୍ୱର ବୋଲି ତର୍ଜମା କରାଯାଇଛି, କିନ୍ତୁ ଏଭ୍ରି ଭାଷାରେ ଗଡ୍ ଅଫ୍ ଆମେନ୍ ବୋଲି ଲେଖାଯାଇଛି। ଦ୍ୱିତୀୟ କରନ୍ଥୀୟ ତା'ର 1 ଅଧ୍ୟାୟର 20 ପଦରେ ଲେଖାଯାଏ, ଜଣେ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାଙ୍କଠାରେ ଅଛି, ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମେମାନେ ଆମେନ୍ କହିଥାଉ। ତା'ର ଦ୍ୱିତୀୟ ତର୍ଜମା ଯଦି ଆମେ ଦେଖିବା, ଜହନଙ୍କ ସୁସମାଚାରରେ ଯୀଶୁ, ଆଉ ସେ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦିଅନ୍ତି, ଆଉ ତା ପୂର୍ବରୁ ସେ କୁହନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି। ଜହନ ତା'ର 1:51, 3:3, 5 ଏବଂ 11 ପଦରେ, ଆଉ ସେ କୁହନ୍ତି ଯେ ମୁଁ ସତ୍ୟ ସତ୍ୟ ତୁମ୍ଭକୁ କହୁଅଛି। ଗ୍ରୀକ୍ ଭାଷାରେ ମଧ୍ୟ ଏଠାରେ ଆମେନ୍ ଶବ୍ଦ ବ୍ୟବହାର କରାଯାଇଛି। ସୁତରାଂ ବାକ୍ୟର ଆରମ୍ଭରେ ଯେତେବେଳେ କୁହାଯାଏ ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ତା'ର ଅର୍ଥ ହେଉଛି ଯେ କୁହାଯିବାକୁ ଥିବା ବାକ୍ୟର ସତ୍ୟତାକୁ ଆଉ ପ୍ରମାଣ କରେ। ସେଟା ଯେ ମୁଁ ଯାହା କହିବାକୁ ଯାଉଛି ତାହା ଖାଣ୍ଟି ସତ୍ୟ ଅଟେ, ସେଇଟା ଆମେନ୍ ଅଟେ। ପୁଣି ଯଦି ବାକ୍ୟର ଶେଷରେ ଯଦି ଆମେନ୍ ବୋଲି ଆମେ କହୁ, ତା'ର ଅର୍ଥ ହେଉଛି ଯେ ମୁଁ ଯାହା କହିଛି, କୁହାଯାଇଥିବା ବାକ୍ୟର ସତ୍ୟତାକୁ ଆମେ ମୁଦ୍ରାଙ୍କିତ କରୁ ଆମେ। ତେବେ ବାକ୍ୟର ଆରମ୍ଭରେ ଯେତେବେଳେ ଆମେ କହୁ ଆମେନ୍ ନ କହିକି, ଭେରିଲି ଭେରିଲି ଆଇ ସେଡ୍ ଆଣ୍ଟୁ ୟୁ, ବା ଟ୍ରୁଲି ଟ୍ରୁଲି ଆଇ ସେ ଆଣ୍ଟୁ ୟୁ, ଓଡ଼ିଆରେ ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି। ପୁଣି ଯେତେବେଳେ ଆମେ ଆମେନ୍ ବୋଲିକି ଆମେ ଶେଷ କରୁ, ଯାହା କୁହାଯାଇଛି ଆଉ ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ, ତେବେ ସେ ସତ୍ୟ, ଈଶ୍ୱର ସତ୍ୟ ଅଟନ୍ତି। ଆଉ ଯୀଶୁ କହିଲେ, ଆମ୍ଭେ ସେହି ଆମେନ୍ ଅଟୁ, ମୁଁ ସତ୍ୟ। ଦ୍ୱିତୀୟ ବିଷୟ ସେ ନିଜ ବିଷୟରେ କୁହନ୍ତି ଯେ ସେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯାହାଙ୍କ ସାକ୍ଷ୍ୟ ଉପରେ ଭରସା କରାଯାଇପାରିବ। ୱି କ୍ୟାନ୍ ରିଲାଏ ଅପନ୍ ହିଜ୍ ୱିଟନେସ୍, ହି ଇଜ୍ ଦ ଫେଥ୍ଫୁଲ୍ ୱିଟନେସ୍। ସେ ବିଶ୍ୱସ୍ତ ଆଉ ଟ୍ରୁ ୱିଟନେସ୍, ସତ୍ୟ ସାକ୍ଷୀ। ଟ୍ରେଞ୍ଚ ବୋଲିକି ଜଣେ ବାଇବେଲ ଅଧ୍ୟୟନକାରୀ, ଆଉ
ସ୍କଲାର ଜଣେ ଆଉ ସେ ପଏଣ୍ଟ ଆଉଟ୍ କରନ୍ତି ୱିଟନେସ୍ ମାଷ୍ଟ ସାଟିସ୍ଫାଇ ଥ୍ରୀ କଣ୍ଡିସନ୍ ତିନୋଟି ସର୍ତ୍ତକୁ ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ ଯେ ଜଣେ ସାକ୍ଷୀ ହେବ ନମ୍ବର ୱାନ୍ ହେଉଛି ହି ମାଷ୍ଟ ହାଭ୍ ସିନ୍ ୱିଥ୍ ହିଜ୍ ଓନ୍ ଆଇସ୍ ଯାହା ସେ କହିବା ପାଇଁ ଯାଉଛି ସେଇ କଥାଗୁଡ଼ିକ ସେ ନିଜ ଚକ୍ଷୁରେ ଦେଖିଥିବାର ଆବଶ୍ୟକ ନମ୍ବର ୱାନ୍ ସେଇଟା ହେଉଛି ଜଣେ ସାକ୍ଷୀର କଣ୍ଡିସନ୍ ସର୍ତ୍ତ ଅନୁସାରେ ଦ୍ୱିତୀୟ ସର୍ତ୍ତ ହେଉଛି ହି ମାଷ୍ଟ ବି ଆବସୁଲ୍ୟୁଟଲି ଅନେଷ୍ଟ ସୋ ଦ୍ୟାଟ୍ ହି ରିପିଟ୍ସ ୱିଥ୍ ଆକ୍ୟୁରେସି ଦ୍ୟାଟ୍ ୱିଚ୍ ହି ହାଜ୍ ହର୍ଡ୍ ଆଣ୍ଡ ସିନ୍ ଯାହା ସେ ଶୁଣିଛି ଯାହା ଦେଖିଛି ସେ ସବୁକୁ ସେ ସ୍ପଷ୍ଟ ଭାବରେ କହିପାରିବ କାରଣ ସେ ଅନେଷ୍ଟ ସଚ୍ଚୋଟ ବ୍ୟକ୍ତି ଆଉ ଜଣେ ସଚ୍ଚୋଟ ବ୍ୟକ୍ତି ଯାହା ଦେଖିଛି ଯାହା ଶୁଣିଛି ଆଉ ସେ ସଚ୍ଚୋଟ ଭାବରେ ସେ କହିପାରିବ ତାକୁ ବିଶ୍ୱସ୍ତ ସାକ୍ଷୀ ବୋଲି କୁହାଯାଏ ତୃତୀୟ ବିଷୟ ହେଉଛି ହି ମାଷ୍ଟ ହାଭ୍ ଦ ଏବିଲିଟି ଟୁ ଟେଲ୍ ହ୍ୱାଟ୍ ହି ହାଜ୍ ଟୁ ସେ ଯାହା କହିବାର ଅଛି ତାକୁ ପ୍ରାଞ୍ଜଳ ଭାବରେ ସାହସର ସହିତ କହିବାର ମଧ୍ୟ ଆବଶ୍ୟକ ଅଛି ତାହେଲେ ସେହି ଲୋକର ସାକ୍ଷ୍ୟକୁ ଅନ୍ୟମାନେ ବିଶ୍ୱାସ କରିବାକୁ ପାରିବେ ଯୀଶୁଖ୍ରୀଷ୍ଟ ଆଉ ଏ ସମସ୍ତ ସର୍ତ୍ତଗୁଡ଼ିକ ଆଉ ସେ ସୁନ୍ଦର ଭାବରେ ପୂର୍ଣ୍ଣ କରିପାରନ୍ତି କାହିଁକି ନା ହି କ୍ୟାନ୍ ଟେଲ୍ ଅଫ୍ ଗଡ୍ ବିକଜ୍ ହି କେମ୍ ଫ୍ରମ୍ ହିମ୍ ସେ ଈଶ୍ୱରଙ୍କ ଠାରୁ ଆଗତ ହୋଇଥିବାରୁ ସେ ଈଶ୍ୱରଙ୍କ ବିଷୟରେ ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ ସଚ୍ଚୋଟ ଭାବରେ ସେ କହିପାରନ୍ତି ଆଉ ତାଙ୍କର ସାକ୍ଷ୍ୟକୁ ଆମମାନେ ମଧ୍ୟ ଭରସା କରିପାରିବା କାରଣ ସେ ବିଶ୍ୱସ୍ତ ସାକ୍ଷୀ ଏବଂ ସତ୍ୟ ସାକ୍ଷୀ ଏବଂ ତାଙ୍କର ନାମ ଆମେନ୍ ସେଥିପାଇଁ ସେ ମଧ୍ୟ ତାକୁ ସାହସର ସହିତ ଅଧିକାରଯୁକ୍ତ ଭାବରେ କହିପାରନ୍ତି ତାଙ୍କ ପରି ଆଉ ଅଧିକାରଯୁକ୍ତ ଭାବରେ କେହି କହିପାରନ୍ତି ନାହିଁ ତୃତୀୟ ବିଷୟ ସେ କୁହନ୍ତି ଦ ରୁଲର୍ ଅଫ୍ ଗଡ୍ସ କ୍ରିଏସନ୍ ଦ ଅରିଜିନ୍ ଅଫ୍ ଗଡ୍ସ କ୍ରିଏସନ୍ ବୋଲି କୁହାଯାଉଛି ଦ ବିଗିନିଂ ଅଫ୍ ଗଡ୍ସ କ୍ରିଏସନ୍ ଯାହାକୁ ଓଡ଼ିଆରେ ତର୍ଜମା କରାଯାଇଛି ଯେ ସେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା ସେ ଈଶ୍ୱରଙ୍କର ପ୍ରଥମ ସୃଷ୍ଟି ନୁହନ୍ତି କିନ୍ତୁ ସେ ସୃଷ୍ଟି ସମୟରେ ସେ ଥିଲେ ସେ କର୍ତ୍ତା ଅଟନ୍ତି ସୃଷ୍ଟିର କର୍ତ୍ତା ଅଟନ୍ତି ଯୌହନ ତାର ଏକର ତିନି ପଦ ଲେଖା ଅଛି ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହେଇନାହିଁ କଲସୀ ତାର ଏକ ଅଧ୍ୟାୟ ପନ୍ଦର ଏବଂ ଅଠର ପଦରେ ମଧ୍ୟ ପାଉଲ କୁହନ୍ତି ଇନ୍ ହିମ୍ ଅଲ୍ ଥିଙ୍ଗସ୍ ବିର୍ କ୍ରିଏଟେଡ୍ ଜିଜେସ୍ ଇଜ୍ ଦ ଗଡ୍ ଅଫ୍ କ୍ରିଏସନ୍ ସେ ଈଶ୍ୱରଙ୍କର ପ୍ରଥମ ଜାତ ପ୍ରଥମ ସୃଷ୍ଟି ନୁହନ୍ତି କିନ୍ତୁ ସେ ସୃଷ୍ଟିକର୍ତ୍ତା ଅଟନ୍ତି ତେବେ ଏ ତିନୋଟି ଯେଉଁ ପରିଚୟ ସେ ଏ ମଣ୍ଡଳୀକୁ ଦିଅନ୍ତି ଯେ ସେ ଆମେନ୍ ସେ ସତ୍ୟ ଏବଂ ସେ ସତ୍ୟ ଏବଂ ବିଶ୍ୱସ୍ତ ସାକ୍ଷୀ ସେ ସମସ୍ତ ବିଷୟ ସେ ଦେଖିଛନ୍ତି ମଣ୍ଡଳୀ ବିଷୟରେ ମଧ୍ୟ ସେ ସମସ୍ତ ବିଷୟ ଦେଖିଛନ୍ତି ମଣ୍ଡଳୀର ଅବସ୍ଥା ବିଷୟରେ ସେ ସବୁକିଛି ଜାଣନ୍ତି ଏବଂ ସେ ସାକ୍ଷ୍ୟ ବହନ କରୁଛନ୍ତି କାରଣ ସେ ସମସ୍ତ ବିଶ୍ୱବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି ଇଭେନ୍ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମଧ୍ୟ ସୃଷ୍ଟି କରିଅଛନ୍ତି ମଣ୍ଡଳୀ ଯାହାକୁ ସମ୍ପତ୍ତି ବୋଲି ଭାବୁଛି ଯେଉଁ ଧନକୁ ସେ ଅଧିକାର କରୁଛି ବୋଲି ଭାବୁଛି ସେଇ ଧନ ମଧ୍ୟ ସେ ସୃଷ୍ଟି କରିଛନ୍ତି ସେ ସୃଷ୍ଟିକର୍ତ୍ତା ଅଟନ୍ତି ତେବେ ଆମେ ଦେଖୁଛୁ ମଣ୍ଡଳୀମାନଙ୍କରେ ପ୍ରଭୁ ଅନୁଯୋଗ କଲେ ସେମାନଙ୍କର ଦୁର୍ବଳତା ସକାଶୁ କୌଣସି ମଣ୍ଡଳୀରେ ଭ୍ରାନ୍ତ ଶିକ୍ଷା ଥିଲା ବା କୌଣସି ଆଉ ଅନ୍ୟ ମଣ୍ଡଳୀରେ ସେମାନଙ୍କର ଆଉ ଜଗତ ସହିତ କମ୍ପ୍ରମାଇଜ୍ ଲାଇଫ୍ ଥିଲା ଆଉ ସେଥିପାଇଁ ମଣ୍ଡଳୀକୁ ଅନୁଯୋଗ କରାଗଲା ତେବେ ଏଇ ମଣ୍ଡଳୀକୁ କାହିଁକି ପ୍ରଭୁ ଯୀଶୁ ଅନୁଯୋଗ କଲେ ଯଦି ଆମେ ଏଇ ଲାଓଦିକିଆ ବିଷୟରେ ଯଦି ଆମେ କିଛି ଆମେ ଅନୁଧ୍ୟାନ କରିବା ଯାହା ଆମେ ପଢ଼ିଛୁ ଆଉ ସେଥିରୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଚାରୋଟି ବିଷୟ ସାମ୍ନାକୁ ଆସୁଛି ଆଉ ଏଇ ଚାରୋଟି ବିଷୟକୁ ଆମେ ଅଳ୍ପ ସମୟ ଆମେ ଚିନ୍ତା କରିବା ନମ୍ବର ୱାନ୍ ହେଉଛି ଯେ ସେମାନଙ୍କର ୱାଟର୍ ସପ୍ଲାଇ ଜଳ ଯୋଗାଣ ବ୍ୟବସ୍ଥା ସେମାନଙ୍କର ଥିଲା ପାଖ ସହର ହିଏରାପଲ୍ଲୀରେ ହଟ୍ ସ୍ପ୍ରିଙ୍ଗ ନିମନ୍ତେ ପ୍ରସିଦ୍ଧ ଥିଲା ଏବଂ କଲସୀ ସହର ସେମାନଙ୍କର ଶୀତଳ ଜଳ ନିମନ୍ତେ ମଧ୍ୟ ପ୍ରସିଦ୍ଧ ଥିଲା ହିଏରାପଲ୍ଲୀରେ ହଟ୍ ସ୍ପ୍ରିଙ୍ଗ ଥିଲା ଉଷ୍ଣ ପ୍ରଶ୍ନବଣ ଥିଲା ଯେଉଁଠୁ ସେମାନଙ୍କର ପାଣି ଗରମ ଥିଲା କାରଣ ଆଗ୍ନେୟଗିରି ଉଦ୍ଗୀରଣ ହେଉଥିଲା ସେଠାରୁ ଭୟଙ୍କର ଭୂମିକମ୍ପ ଗୁଡ଼ିକ ହେଉଥିଲା ଆଉ ଜାଗା ଜାଗାରେ ସେମାନଙ୍କର ଗରମ ପାଣି ବାହାରୁଥିଲା କିନ୍ତୁ କଲସୀରେ ଯେହେତୁ ବରଫପାତ ହେଉଥିଲା ଆଉ ସେହି ସ୍ଥାନରେ ଶୀତଳ ଜଳ ମିଳୁଥିଲା କିନ୍ତୁ ଲାଓଦିକିଆ ଅନ୍ୟ ପ୍ରକାର ଥିଲା
ଲାଓଦିକିଆରେ କୌଣସି ଜଳଭଣ୍ଡାର ନଥିଲା। ସେମାନେ ନିକଟସ୍ଥ ପାହାଡ଼ର ଝରଣାରୁ ପାଇପ୍ ମାଧ୍ୟମରେ ସେମାନେ ଜଳ ସଂଗ୍ରହ କରୁଥିଲେ, କିନ୍ତୁ ଯେତେବେଳେ ଆଉ ସେଇ ଜଳ ସହର ମଧ୍ୟକୁ ପ୍ରବେଶ କରୁଥିଲା, ଆଉ ସେଇ ଜଳ ଗରମ ନଥିଲା କି ଥଣ୍ଡା ମଧ୍ୟ ନଥିଲା, ଇସଦୁସ ନଥିଲା, ଆଉ ସେଇ ପାଣିରେ ଅତ୍ୟଧିକ ମିନେରାଲ ଥିବାରୁ ସେଇ ପାଣି ପିଇବା ନିମନ୍ତେ ଉପଯୁକ୍ତ ନଥିଲା। ସେଥିପାଇଁ ପ୍ରଭୁ ଯୀଶୁ ସେଇ ମଣ୍ଡଳୀକୁ କହିଲେ, ତୁମେ ଉଷ୍ମ ନୁହଁ, ହେରାପଲ୍ଲୀରେ ମିଳୁଥିବା ପାଣି ପରି ଗରମ ନୁହଁ, କି ତୁମେ ଶୀତଳ ନୁହଁ ଯାହା କଲସିରେ ମିଳୁଛି ସେହିପରି ଶୀତଳ ଜଳ ମଧ୍ୟ ନୁହଁ। ତା'ମାନେ ଉଷ୍ମ ବା ଶୀତଳ ଦୁଇଟା କ୍ୟାଟେଗୋରିକୁ ଆମେ ଦେଖୁନାହୁଁ, ଗୋଟିଏ ଭୁଲ ବା ଗୋଟିଏ ଠିକ୍, ସେ କଥା ଯୀଶୁ କହୁନାହାନ୍ତି। ଗରମ ଜଳ ମଧ୍ୟ ପିଇବା ପାଇଁ ଉପଯୁକ୍ତ ହୋଇପାରେ, ଚାହା ଆମେ ଗରମ ଗରମ ଆମେ ପିଇଥାଉ, କଫି ଆମେ ଗରମ ପିଇଥାଉ, ଯଦି ଆମେ ଟିକିଏ ଯଦି ଥଣ୍ଡା ହୋଇଯାଏ ତାକୁ ପିଇବା ଭଳି ଲାଗେ ନାହିଁ, କିନ୍ତୁ ଯେତେବେଳେ ଆମେ ସର୍ବତ ପିଉ, ଥଣ୍ଡା ସର୍ବତ ପିଉ, ଆମେ ଗରମ କରି ପିଉନାହୁଁ। ଏ ଦୁଇଟା ବିଷୟ ଯଦି ହୋଇଥାନ୍ତା, ଯଦି ମଣ୍ଡଳୀର ଅବସ୍ଥା ଯଦି ଉଷ୍ମ ହୋଇଥାନ୍ତା, ଉତ୍ତପ୍ତ ହୋଇଥାନ୍ତେ, ଆତ୍ମାରୁ ଉତ୍ତପ୍ତ ହୋଇଥାନ୍ତେ, ବା ଶୀତଳ ହୋଇଥାନ୍ତା ଯାହା ପିଇବା ପାଇଁ ଉପଯୁକ୍ତ ହୋଇଥାନ୍ତା, କିନ୍ତୁ ସେହିଭଳି ଅବସ୍ଥା ଲାଓଦିକିଆ ମଣ୍ଡଳୀର ନଥିଲା। ସେମାନେ ମଝିକିଆ ଏକ ସ୍ଥାନକୁ ସେମାନେ ଥିଲେ, ଆଉ ସେଥିପାଇଁ ପ୍ରଭୁ କହିଲେ ଯେ ତୁମେ ପିଇବା ଭଳି ଜଳ ନୁହଁ, ତୁମକୁ ମୁଁ ଉଦ୍ଗାର କରିବି। ଷୋହଳ ପଦରେ ସେ କଥା କହୁଛନ୍ତି ଯେ ଏଣୁ ମୁଁ ତୁମକୁ ଉଦ୍ଗାର କରିବି, ଆଇ ୱିଲ୍ ଭୋମିଟ୍ ଇଟ୍ ଆଉଟ୍। ଦ୍ୱିତୀୟ ବିଷୟ, ଆଉ ଲାଓଦିକିଆ ସହରଟି ଏକ ପ୍ରସିଦ୍ଧ ସହର ଥିଲା, ଯେ ଲାଓଦିକିଆ ଏକ ବ୍ୟାଙ୍କିଂ ସେଣ୍ଟର ଥିଲା। ଏହି ଅଞ୍ଚଳ ପାଇଁ ଲାଓଦିକିଆରେ ଅର୍ଥନିବେଶରେ ଏକ ପ୍ରଧାନ କେନ୍ଦ୍ରସ୍ଥଳ, ସେଥିପାଇଁ ଲୋକମାନଙ୍କର ଅର୍ଥର କମି ନଥିଲା। 60 ମସିହାରେ ଯେତେବେଳେ ଏକ ମହାଭୂମିକମ୍ପ ହେଲା, ସେହି ସମୟରେ ଲାଓଦିକିଆ ସମେତ କଲସି, ହେରାପଲ୍ଲୀ ଏବଂ ବିଭିନ୍ନ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଥିଲା। କିନ୍ତୁ ଲାଓଦିକିଆ ଲୋକମାନେ ଏତେ ଧନଶାଳୀ ଥିଲେ ଯେ ଯେତେବେଳେ ରୋମ୍ର କାଇସର ସେମାନଙ୍କୁ ଅର୍ଥ ଯାଚିଲେ, ସେ ସହରର ପୁନଃନିର୍ମାଣ କରିବା ନିମନ୍ତେ ସେମାନେ ମନା କରିଦେଲେ। ନିଜ ଅର୍ଥ ବଳରେ ସେମାନେ ସେ ସହରକୁ ପୁନର୍ନିର୍ମାଣ କଲେ। ସେଥିପାଇଁ 17 ପଦରେ ଯୀଶୁ କହିଲେ, ତୁମ୍ଭେ କହୁଅଛ ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ହେବ ନାହିଁ। ସେମାନେ ନିଜେ ଏତେ ଧନୀ ଥିଲେ, ଧନବାନ ଥିଲେ, ଯେ କୌଣସି ଲୋକର ସାହାଯ୍ୟର ଆବଶ୍ୟକ ସେମାନେ ମନେ କଲେ ନାହିଁ। ତୃତୀୟ ବିଷୟ ଲାଓଦିକିଆ ମଣ୍ଡଳୀରେ ଥିଲା, ଲାଓଦିକିଆ ସହରଟି ସେମାନଙ୍କର ପର୍ପଲ୍ ଉଲ୍ ପାଇଁ ସେମାନେ ପ୍ରସିଦ୍ଧ ଥିଲେ। ବାଇଗଣିଆ ରଙ୍ଗର ଉଲ୍ ସେଠାରେ ମିଳୁଥିଲା। ସେଠିକାର ଯେଉଁ ମୃତ୍ତିକା ମାଟି ଏବଂ ପାଣିରେ ଯେ ଅତ୍ୟଧିକ ମିନେରାଲ ରହୁଥିଲା, ଆଉ ସେଥିପାଇଁ ମେଣ୍ଢାମାନେ ମଧ୍ୟ ସେମାନଙ୍କର ଲୋମ ସବୁ ବାଇଗଣିଆ ରଙ୍ଗର ସେମାନେ ବାହାର କରୁଥିଲେ। ମାନେ ସେଠିକାର ମେଣ୍ଢାଗୁଡ଼ିକ ଦେଖିବା ପାଇଁ କଳା ବା ବାଇଗଣିଆ ରଙ୍ଗର ଥିଲେ, ଆଉ ସେମାନଙ୍କର ଉଲ୍ ଯାହା ବ୍ୟବସାୟରେ ଲାଗୁଥିଲା, ଆଉ ଅଧିକ ଲାଭବାନ ହେଉଥିଲେ ସେମାନେ। ସେଠିକାର ଉଲ୍ ଏତେ ପ୍ରସିଦ୍ଧ ଥିଲା ଯେ ରାଜକୀୟ ପରିବାର ଲୋକମାନେ ଆଉ ସେ ଉଲ୍କୁ ବା ସେ ଉଲ୍ରେ ତିଆରି ପୋଷାକକୁ ସେମାନେ କିଣୁଥିଲେ। ଟେକ୍ସଟାଇଲ୍ ବିଜନେସ୍ ସେମାନଙ୍କର ଥିଲା। ପ୍ରଭୁ ଯୀଶୁ 18 ପଦରେ ସେମାନଙ୍କୁ କୁହନ୍ତି, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ, ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର କିଣ। ସେମାନେ ଅନ୍ୟମାନଙ୍କୁ ବସ୍ତ୍ର ବିକ୍ରି କରୁଥିଲେ, ସୁବର୍ଣ୍ଣ ସେମାନଙ୍କର ଯଥେଷ୍ଟ ଥିଲା, ସେମାନେ ଧନୀ ଥିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ କହୁଛନ୍ତି ତୁମେ ଧନୀ ନୁହଁ, ତୁମେ ବସ୍ତ୍ରରେ ବସ୍ତ୍ରାନ୍ୱିତ ନୁହଁ, କିନ୍ତୁ ତୁମେ ଦରିଦ୍ର ଉଲଙ୍ଗ। 18 ପଦରେ ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ସେଠାରେ ମଧ୍ୟ ଲାଓଦିକିଆ ସହରଟି ମେଡ଼ିକାଲ ଲାଇନ୍ରେ ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା। ଚକ୍ଷୁ ନିମନ୍ତେ ସେମାନେ ଯେ ଚକ୍ଷୁର ଲେପନ କରିବା ପାଇଁ ଯେଉଁ ଅଞ୍ଜନ ଆଉ ସେମାନେ ଉଦ୍ଭାବନ କରିଥିଲେ, ଆଉ ଚକ୍ଷୁର ଲେପନ କରିବାର ଅଞ୍ଜନ ସେମାନେ ବିକ୍ରି କରି ଅନେକ ଲାଭବାନ ହେଉଥିଲେ, ଅନେକ ଲୋକ ମଧ୍ୟ ସେ ସହରକୁ ସେଥିପାଇଁ ଆସୁଥିଲେ। ସେଥିପାଇଁ 18 ପଦରେ ପ୍ରଭୁ ଯୀଶୁ କହିଲେ, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ସେମାନେ ଯଦିଓ ଚକ୍ଷୁର ଚିକିତ୍ସା କରିପାରୁଥିଲେ, କିନ୍ତୁ ଆତ୍ମିକ ଭାବରେ ସେମାନଙ୍କର ଚକ୍ଷୁ ଅନ୍ଧ ଥିଲା,
ସେମାନଙ୍କର ଦୃଷ୍ଟିଶକ୍ତି ନଥିଲା। ତେବେ ତିନୋଟି ସମାଧାନର ବିଷୟ ମଧ୍ୟ ପ୍ରଭୁ ଯୀଶୁ ଆଉ ସେମାନଙ୍କୁ ପରାମର୍ଶ ଦିଅନ୍ତି। ଅଠର ପଦରେ ସେ କୁହନ୍ତି, ଏଣୁ ଆମ୍ଭେ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ କିଣ। ପରିଷ୍କୃତ ସୁବର୍ଣ୍ଣ କ'ଣ ତାହେଲେ? ସେମାନଙ୍କର ତ ଅନେକ ଧନ ସମ୍ପତ୍ତି ଅଛି, ସୁନାରୂପା ଅଛି। ତେବେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ମୁଁ ଏହି ପରାମର୍ଶ ଦେଉଛି, ତୁମେ ଯଦି ପ୍ରକୃତରେ ଧନୀ ହେବା ପାଇଁ ଚାହୁଁଛ ତାହେଲେ ମୋଠାରୁ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ କିଣ। ଏ ସୁବର୍ଣ୍ଣ କ'ଣ? ନା ଏହା ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ବୁଝାଏ, ଯେଉଁ ବାକ୍ୟ ସେମାନଙ୍କୁ ଧନୀ କରିବ, ଆତ୍ମିକ ଭାବରେ ସେମାନେ ଧନବାନ ହେବାକୁ ପାରିବେ। ଦ୍ୱିତୀୟ ବିଷୟ ପ୍ରଭୁ ଯୀଶୁ ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଆଉ ତୁମ୍ଭ ଉଲଙ୍ଗତାର ଲଜା ଯେପରି ପ୍ରକାଶିତ ନ ହୁଏ ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳବସ୍ତ୍ର କିଣ। କେଉଁ ପ୍ରକାର ଶୁକ୍ଳବସ୍ତ୍ର? ସେମାନଙ୍କର ମେଣ୍ଢାରୁ ମିଳୁଥିବା ବାଇଗଣିଆ ରଙ୍ଗର ଲୋମସ ବସ୍ତ୍ର ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ଆମ୍ଭଠାରୁ ଶୁକ୍ଳବସ୍ତ୍ର କିଣ। ଆୟୁବ ତାର 29 ଅଧ୍ୟାୟର 14 ପଦରେ, ଯିଶାୟ 61 ଅଧ୍ୟାୟର 10 ଏବଂ ପ୍ରକାଶିତ 19 ଅଧ୍ୟାୟର 8 ପଦରେ କୁହାଯାଉଛି ଯେ ପରିତ୍ରାଣ ରୂପ ବସ୍ତ୍ର, ଧାର୍ମିକତା ରୂପ ବସ୍ତ୍ର ବିଷୟରେ କୁହାଯାଉଛି। ଦ୍ୱିତୀୟ କରନ୍ତି ତାର 5 ଅଧ୍ୟାୟ 2 ଏବଂ 3 ପଦରେ ପ୍ରେରିତ ପାଉଲ କହିଲେ, ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ନିମନ୍ତେ। 3 ପଦରେ ସେ କୁହନ୍ତି, ଏହିପରି ପରିହିତ ହେଲେ, ମାନେ ସ୍ୱର୍ଗୀୟ ଗୃହରୂପ ବସ୍ତ୍ର ପରିହିତ ହେଲେ ଆମମାନେ ଉଲଙ୍ଗ ଦେଖାଯିବା ନାହିଁ। ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଯୀଶୁ ଏହି ପରାମର୍ଶ ଦେଲେ ଯେ ସେମାନେ ଯେପରି ପରିତ୍ରାଣର ବସ୍ତ୍ରରେ ବସ୍ତ୍ରାନ୍ୱିତ ହୁଅନ୍ତି ଏବଂ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୁଅନ୍ତି। ତୃତୀୟ ପରାମର୍ଶ ଥିଲା, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଅଞ୍ଜନ କାହିଁକି ଆବଶ୍ୟକ? କାହିଁକି ନା ସେମାନେ ଯେପରି ସ୍ପଷ୍ଟ ଭାବରେ ଦେଖିପାରିବେ। ତେବେ ଆତ୍ମିକ ଭାବରେ ଇଟ୍ ଇଣ୍ଡିକେଟ୍ ସ୍ପିରିଚୁଆଲ୍ ରେଭଲ୍ୟୁସନ୍, ଆତ୍ମିକ ପ୍ରତ୍ୟାଦେଶ ବିଷୟରେ କୁହେ। ଏଫିସି ତାର 1 ଅଧ୍ୟାୟ 17 ଏବଂ 18 ପଦରେ ପଢ଼ିବା ଲେଖା ଅଛି, ଯେପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ପ୍ରତ୍ୟାଦେଶର ଆତ୍ମା, ଦ ସ୍ପିରିଟ୍ ଅଫ୍ ରେଭଲେସନ୍ ବୋଲିକି ଇଂରାଜୀରେ ଲେଖା ଅଛି, ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ ତାହା ଜାଣିପାର। ଯେତେବେଳେ ବିଶ୍ୱାସୀମାନଙ୍କର ଚକ୍ଷୁ ପ୍ରସନ୍ନ ହୁଏ, କେମିତି ପ୍ରସନ୍ନ ହେବ ନା ଯେତେବେଳେ ସେମାନେ ଦ ସ୍ପିରିଟ୍ ଅଫ୍ ରେଭଲେସନ୍ ପାଆନ୍ତି, ଆଉ ସେତେବେଳେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଏ। ଯେତେବେଳେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଏ ସେମାନେ ଈଶ୍ୱରଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଈଶ୍ୱରଙ୍କୁ ସେମାନେ ଗଭୀର ଭାବରେ ଜାଣିପାରନ୍ତି। କେବଳ ଈଶ୍ୱରଙ୍କୁ ଜାଣିପାରନ୍ତି ତାହା ନୁହଁ, କିନ୍ତୁ ସେମାନଙ୍କର ଆହ୍ୱାନର ଭରସା କ'ଣ ତାହା ଜାଣିପାରନ୍ତି। ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଗୌରବର ରୂପ ଧନ କ'ଣ, କେଉଁ ପ୍ରକାର ଧନ ସେମାନଙ୍କୁ ସେ ଦେଇଛନ୍ତି ତାହା ସେମାନେ ଜାଣିପାରନ୍ତି। କିନ୍ତୁ ହାଏ, ଲାଓଦିକିଆର ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜୀବନରେ ପ୍ରତ୍ୟାଦେଶର ଆତ୍ମା ନଥିଲା। ସେମାନଙ୍କର ଚକ୍ଷୁ ଥିଲା, ସେମାନେ ଅନ୍ୟମାନଙ୍କୁ ଅଞ୍ଜନ ବିକ୍ରି କରୁଥିଲେ, କିନ୍ତୁ ସେମାନେ ଅନ୍ଧ ଥିଲେ, କାରଣ ସେମାନଙ୍କର ଆହ୍ୱାନର ଭରସା କ'ଣ ତାହା ଜାଣିନଥିଲେ। ପ୍ରତ୍ୟାଦେଶର ଆତ୍ମା ସେମାନେ ପାଇନଥିଲେ, ସେଥିପାଇଁ ଈଶ୍ୱରଙ୍କୁ ଗଭୀର ଭାବରେ ସେମାନେ ଜାଣିନଥିଲେ। ଈଶ୍ୱରଙ୍କର ଗୌରବ ରୂପ ଧନ ମଧ୍ୟ ସେମାନେ ଜାଣିନଥିଲେ, ଜାଗତିକ ଧନରେ ସେମାନେ ଗର୍ବ କରୁଥିଲେ। ସେଥିପାଇଁ 20 ଅଧ୍ୟାୟକୁ ଯେତେବେଳେ ଆମେ ଆସୁଛୁ, 20 ପଦକୁ ଆସୁଛୁ, ଆଉ ସେଠାରେ ଆମେ ଦେଖୁଛୁ ଯୀଶୁ ବର୍ତ୍ତମାନ ଗୃହର ବାହାରେ ଅଛନ୍ତି। ଜିଜସ୍ ଖ୍ରାଇଷ୍ଟ ଇଜ୍ ଲକ୍ଡ ଆଉଟ୍। ଫିଲାଡେଲଫିଆ ମଣ୍ଡଳୀରେ ଯୀଶୁ କହିଲେ, ତୁମମାନଙ୍କ ସମ୍ମୁଖରେ ଏକ ଉନ୍ମୁକ୍ତ ଦ୍ୱାର ଆମେ ରଖୁଛୁ, ତୁମମାନଙ୍କ ନିମନ୍ତେ ଏକ ଦ୍ୱାର ଫିଟେଇ ଦେଉଛୁ। ସେ ମଣ୍ଡଳୀକୁ ଦ୍ୱାର ଫିଟାନ୍ତି, କିନ୍ତୁ ଏଇଠାରେ ଆମେ ଦେଖୁଛୁ ଯେ ସେ କହିଲେ, ଦେଖ ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ସେ ଦ୍ୱାର ବାହାରେ ଅଛନ୍ତି ଆଉ ସେ ଆଘାତ କରୁଛନ୍ତି। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି
ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ତାର ଆମେ ତର୍ଜମା ଯଦି କରିବା, ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ଯୀଶୁ ଆଜି ମଣ୍ଡଳୀର ବାହାରେ ସେ ଠିଆ ହୋଇଛନ୍ତି। ଅନେକ ମଣ୍ଡଳୀ ହୁଏତ ସେମାନେ ନାମୀ ଦାମୀ ବିଷୟବସ୍ତୁରେ ନିଜର ଗୃହକୁ ସେମାନେ ସଜେଇଛନ୍ତି, ନିଜର ମଣ୍ଡଳୀକୁ ସଜେଇଛନ୍ତି, ବିଭିନ୍ନ ଭାବରେ ସେମାନେ ନିଜର ପ୍ରୋଗ୍ରାମକୁ କରନ୍ତି, କିନ୍ତୁ ଯୀଶୁ ନାହାନ୍ତି। ଯୀଶୁ ସେମାନଙ୍କର ପ୍ରୋଗ୍ରାମରେ ନାହାନ୍ତି, ଯୀଶୁ ସେଇ ମଣ୍ଡଳୀ ଗୃହରେ ନାହାନ୍ତି। ଆମେ ପ୍ରକାଶିତ ତାର ପ୍ରଥମ ଅଧ୍ୟାୟରେ ଆମେ ଦେଖୁଛୁ ଯେ ଯୀଶୁଙ୍କୁ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରୁଥିବାର ଦେଖୁଛୁ। ଯୋହନ ଦେଖିଲେ ଯେ ସେ ସପ୍ତ ମଣ୍ଡଳୀ ମଧ୍ୟରେ ସେ ଗମନାଗମନ କରୁଥିଲେ, ଫିଲାଡେଲଫିଆ ମଣ୍ଡଳୀରେ। ଆଉ ଯୀଶୁ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରୁଛି, ଆଉ ଯେଉଁ ଦ୍ୱାର ମୁଁ ଫିଟେଇବି କେହି ତାହାକୁ ବନ୍ଦ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆମେ ଏଇ ଶେଷ ମଣ୍ଡଳୀକୁ ଆସୁଛୁ, ଲାଓଦିକିଆ ମଣ୍ଡଳୀକୁ, ଯୀଶୁଙ୍କ ନିମନ୍ତେ ଦ୍ୱାର ବନ୍ଦ ହୋଇଯାଇଛି, ସେ ଦ୍ୱାର ବାହାରେ ଠିଆ ହୋଇଛନ୍ତି। ମଣ୍ଡଳୀ ଆଜି ଯୀଶୁଙ୍କୁ ବନ୍ଦ କରି ରଖିଛି, ଦ୍ୱାର ବାହାରେ ଠିଆ କରି ରଖିଛି, ଆଉ ସେ ଦ୍ୱାର ପାଖରେ ଠିଆ ହୋଇଛନ୍ତି। ସେ ତା'ର ଦ୍ୱିତୀୟ ଅର୍ଥ ହେଉଛି, ଯୀଶୁ ଆଜି ମଣ୍ଡଳୀର ଦ୍ୱାର ବାହାରେ ଠିଆ ହୋଇଛନ୍ତି, ମାନେ ଯୀଶୁଙ୍କର ଆଗମନ ନିକଟ ହୋଇଯାଇଛି। ସେ ଆଉ ମଣ୍ଡଳୀଠାରୁ ଅନେକ ଦୂରରେ ନାହାନ୍ତି। ସେ ଯେତେ ଦୂରରେ ଅଛି ବୋଲି ଆମେ ଭାବୁଥିଲୁ, ସେ ଆଉ ସେତେ ଦୂରରେ ନାହାନ୍ତି, ସେ ଆମର ଦ୍ୱାରର ନିକଟବର୍ତ୍ତୀ ହୋଇଗଲାଣି। ଆପଣମାନଙ୍କର ମନେଥିବ ମାଥିଓ ତା'ର 25 ଅଧ୍ୟାୟରେ ନିର୍ବୁଦ୍ଧି ଏବଂ ସୁବୁଦ୍ଧି କନ୍ୟା ବିଷୟରେ ସେମାନେ ବରଙ୍କର ଅପେକ୍ଷାରେ ଥିଲେ। ସେମାନେ ବର କେତେବେଳେ ଆସିବେ ଆଉ ତାହାର ଅପେକ୍ଷାରେ ଥିଲେ, ଅପେକ୍ଷା କରି କରି ସେମାନେ ଶୋଇପଡ଼ିଥିଲେ। କିନ୍ତୁ ରାତି ଅଧରେ ସ୍ୱର ଶୁଣାଗଲା, ଲୋକମାନେ କହିଲେ ବର ଆସିଗଲେଣି, ବର ଆସିଗଲେଣି, ତାଙ୍କର ସ୍ୱର ଶୁଣାଗଲା। ଆଉ ସେ ଆସିଗଲେ, ସମସ୍ତେ ଉଠିଲେ, ନିର୍ବୁଦ୍ଧିମାନଙ୍କର ତେଲ ପାଖରେ ନଥିଲା, ସୁବୁଦ୍ଧିମାନଙ୍କର ତେଲ ପାଖରେ ଥିଲା। ସେମାନେ ପ୍ରଦୀପ ଜାଳିଲେ, ବରଙ୍କୁ ଭେଟିଲେ, ଆଉ ସେମାନେ ଭିତରେ ପ୍ରବେଶ କଲେ। ନିର୍ବୁଦ୍ଧିମାନେ ଯେତେବେଳେ ଆସିଲେ ତେଲ ସଂଗ୍ରହ କରି, ସେତେବେଳେ ଦ୍ୱାର ବନ୍ଦ ହୋଇସାରିଥିଲା। ଦ୍ୱାର ପାଖକୁ ଯୀଶୁ ଆସିଲେ, ବର ଆସିଗଲେ, ହୁଏତ ସେ ସ୍ୱର ଆଜି ଶୁଣାଯାଉଛି ଯେ ବରଙ୍କର ଆଗମନର ସନ୍ନିକଟ ହୋଇଗଲା, ସେ ଅତି ନିକଟକୁ ଆସିଗଲେ। ଆଉ ସେଥିପାଇଁ ସେ ଦ୍ୱାରରେ ଆଘାତ କରିବା ସମୟ ଆସିଗଲା। ଲୁକଦ୍ୱାର 12:36 ପଦରେ ମଧ୍ୟ ଆଉ ସେ କୁହନ୍ତି, ସେ ଅତି ନିକଟବର୍ତ୍ତୀ ହୋଇଗଲାଣି। ଯଦି ଆମେ ପଢ଼ିବା, ହେ ଭାଇମାନେ, ତୁମମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ ଏଥିନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛି। ସେ ହୋଇଅଛନ୍ତି ସେ ଦ୍ୱାର ନିକଟରେ, ଆଉ ସେ ଦଣ୍ଡାୟମାନ ହୋଇଅଛନ୍ତି। ତୃତୀୟ ବିଷୟ ଯଦି ଆମେ ଦେଖିବା, ତା'ର ତର୍ଜମା କରିବା, ଆଉ ଏହିପରି ହେବ ଯେ ଯୀଶୁଖ୍ରୀଷ୍ଟ ସେ ଆଜି ମଧ୍ୟ ପରିତ୍ରାଣ ବିହୀନ ଲୋକମାନଙ୍କୁ ସେ ଖୋଜୁଛନ୍ତି। ସେ ଆଜି ମଧ୍ୟ ସେ ପ୍ରତ୍ୟେକ ମନୁଷ୍ୟର ହୃଦୟ ରୂପ ଦ୍ୱାରକୁ ସେ ଆଘାତ କରୁଛନ୍ତି, ଯେ କାଳେ ହୁଏତ ସେମାନେ ତାଙ୍କ ନିମନ୍ତେ ଦ୍ୱାର ଖୋଲିଦେବେ, ଆଉ ସେ ତାଙ୍କର ଜୀବନରେ ପ୍ରବେଶ କରିବେ, ଆଉ ତାହା ସହିତ ସେ ସହଭାଗିତା କରିବେ, ତାହା ସହିତ ସେ ଭୋଜନ ପାନ କରିବେ, ତାହା ସହିତ ସେ ମିଳିତ ହେବେ, କଥାବାର୍ତ୍ତା କରିବେ। ଆଜି ମଧ୍ୟ ସେ ଖୋଜୁଛନ୍ତି। ଅନ୍ୟ ଧର୍ମରେ ହୁଏତ ମନୁଷ୍ୟ ଈଶ୍ୱରଙ୍କୁ ଖୋଜୁଛି, ମନୁଷ୍ୟ ଈଶ୍ୱରଙ୍କର ଅନ୍ୱେଷଣ କରୁଛି, କିନ୍ତୁ ଏଇଠାରେ ଆମେ ଦେଖୁଛୁ ଯେ ସେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଲୁକ ତା'ର 19 ଅଧ୍ୟାୟ ଏବଂ 5 ଏବଂ 6 ପଦରେ ଆମେ ଦେଖୁଛୁ ଯେ ଯୀଶୁଙ୍କୁ ଦେଖା କରିବା ନିମନ୍ତେ ଯକ୍ଷ ବାହାରିଥିଲେ, କିନ୍ତୁ ସେ ବାଙ୍ଗରା ଥିଲେ। ଲୋକ ସମୂହ ଏତେ ଭିଡ଼ ଥିଲେ ଯେ ସେ ଯୀଶୁଙ୍କୁ ଦେଖିପାରିଲେ ନାହିଁ, ଆଉ ସେ ସେଥିପାଇଁ ଗୋଟିଏ ଡିମ୍ବିରି ଗଛ ଉପରେ ଚଢ଼ି ପଡ଼ିଲେ। ଯୀଶୁ ଜାଣିଲେ ଯେ ଜଣେ ମୋତେ କିଏ ଖୋଜୁଛି, ଆଉ ସେ କହିଲେ, ଯକ୍ଷ ଶୀଘ୍ର ଓହ୍ଲେଇ ଆସ, ଯେ ଅବଶ୍ୟ ଆଜି ମୋତେ ତୁମ୍ଭ ଗୃହକୁ ଯିବାକୁ ପଡ଼ିବ। ତତ୍କ୍ଷଣାତ୍ ସେ ଓହ୍ଲେଇ ଆସିଲେ ଏବଂ ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଯକ୍ଷ ଯୀଶୁଙ୍କ ନିମନ୍ତେ ତାଙ୍କର ଗୃହର ଦ୍ୱାର ଖୋଲିଦେଲେ, ଆତିଥ୍ୟ ସତ୍କାର କଲେ। ଆଜି ସେ ପ୍ରତ୍ୟେକ ଲୋକଙ୍କର ସେ ହୃଦୟ ରୂପ ଦ୍ୱାରରେ ସେ ଆଘାତ କରୁଛନ୍ତି, ଅପେକ୍ଷା କରୁଛନ୍ତି। ଯଦି ଆପଣମାନେ ତାଙ୍କୁ ଖୋଲିଦେବେ, ଆଉ ସେ ଆପଣଙ୍କର ଜୀବନ ଭିତରକୁ ଆସିବେ, ଆଉ ସେ ଆପଣଙ୍କ ସହିତ ରହିବେ, ଆପଣଙ୍କ ସହିତ ଭୋଜନ ପାନ କରିବେ, ଆପଣଙ୍କ ସହିତ ସେ ସହଭାଗିତା କରିବେ। ସେ ଦ୍ୱାର ଫିଟାଇ ଦେଲେ ସେ ପ୍ରବେଶ କରିବେ,
ବିଷୟରେ ଲେଖା ଅଛି, ଏହା ଏକ ରାତ୍ରିଭୋଜ ବିଷୟରେ ଲେଖା ଅଛି। ତେବେ କିନ୍ତୁ ସେ ବଳପୂର୍ବକ ପ୍ରବେଶ କରିବେ ନାହିଁ, କିନ୍ତୁ ଯଦି ଆପଣମାନେ ନିଜ ଇଚ୍ଛାରେ ତାଙ୍କୁ ଖୋଲିଦେବେ ତାହେଲେ ସେ ଭିତରକୁ ଯିବେ ଏବଂ ପ୍ରବେଶ କରିବେ। ଶେଷରେ ଆମେ ଦେଖୁଛୁ, ଦେର୍ ଇଜ୍ ଆଲ୍ସୋ ଏ ପ୍ରମିସ୍ ଫର୍ ଦ ଓଭରକମର, ଜୟକାରୀମାନଙ୍କ ନିମନ୍ତେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କ ନିମନ୍ତେ ପ୍ରତିଜ୍ଞା ରହିଛି। ପ୍ରତିଟି ମଣ୍ଡଳୀମାନଙ୍କୁ ସେ ପ୍ରତିଜ୍ଞା ଦେଇଛନ୍ତି, ଏହି ମଣ୍ଡଳୀରେ ମଧ୍ୟ ସେ ପ୍ରତିଜ୍ଞା ଦେଉଛନ୍ତି। 21 ପଦରେ, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ଯେଉଁ ମଣ୍ଡଳୀକୁ ସେ ମୁଖରୁ ଉଦ୍ଗାର କରିବା ପାଇଁ ଚାହୁଁଥିଲେ ଆଜି ସେମାନଙ୍କୁ ଗୋଟିଏ ଅଫର୍ ଦେଉଛନ୍ତି। ଯଦି ତୁମେ ଜୟ କରିବ, ଯଦି ତୁମେ ମନ ପରିବର୍ତ୍ତନ କରିବ, ତାହେଲେ ଆମ୍ଭେ ଆମ୍ଭର ସିଂହାସନରେ ବସିବା ପାଇଁ ଆମେ ଦେବୁ। ଏଇଠି ଦୁଇଟି ସିଂହାସନକୁ ଆମେ ଦେଖୁଛୁ। ପ୍ରଥମଟି ହେଉଛି ଯେ ଆମ୍ଭର ପିତାଙ୍କର ସିଂହାସନ ବୋଲି ସେ କହୁଛନ୍ତି, ଯେ ପିତାଙ୍କ ସହିତ ତାହାଙ୍କ ସିଂହାସନରେ ଆମ୍ଭେ ବସିଅଛୁ, ଯେଉଁ ସିଂହାସନରେ ଯୀଶୁଖ୍ରୀଷ୍ଟ ବସିଅଛନ୍ତି ପିତାଙ୍କ ସିଂହାସନରେ, ନମ୍ବର ୱାନ୍। ଦ୍ୱିତୀୟ ସିଂହାସନ ହେଉଛି ଯେ ଯୀଶୁଖ୍ରୀଷ୍ଟଙ୍କର ସିଂହାସନ। ସେ କହନ୍ତି ଯେ ସେପରି ଯେ ଜ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ତାହାଙ୍କ ସିଂହାସନ ଏବଂ ଆମ୍ଭର ସିଂହାସନ, ଦୁଇଟି ସିଂହାସନ ଏଇଠି ରହିଛି। ତେବେ ଏହି ସିଂହାସନରେ କେଉଁମାନେ ବସନ୍ତି ନା, ଯଦି ଆମେ ପଢ଼ିବା ଦ୍ୱିତୀୟ ତିମଥି ତା'ର 2:12 ଲେଖା ଅଛି, ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ପ୍ରକାଶିତ 20:4 ଲେଖା ଅଛି, ପରେ ମୁଁ ସିଂହାସନ ସମୂହ ଦେଖିଲି, ଅନେକ ସିଂହାସନ ସେ ଦେଖିଲେ, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ, ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା, ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ କରାଯାଇଥିଲା ହୋଇଥିଲା। ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ଦେଖିଲି, ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1,000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଯେଉଁମାନେ ପ୍ରଭୁ ଯୀଶୁଙ୍କର ନାମ ବହନ କରିଅଛନ୍ତି, ଯେଉଁମାନେ ତାଙ୍କୁ ଅସ୍ୱୀକାର କରିନାହାନ୍ତି, ଯେଉଁମାନେ ତାଙ୍କ ନିମନ୍ତେ କ୍ଲେଶ ସହ୍ୟ କରିଅଛନ୍ତି, ଯେଉଁମାନେ ତାଙ୍କ ନିମନ୍ତେ ଜୀବନ ଦେଇଅଛନ୍ତି, ଆଉ ସେଇମାନଙ୍କ ନିମନ୍ତେ ସିଂହାସନ ପ୍ରସ୍ତୁତ ହୋଇସାରିଛି, ଆଉ ସେମାନଙ୍କ ନିମନ୍ତେ ପ୍ରଭୁ ପ୍ରତିଜ୍ଞା କରନ୍ତି ଯେ ଆମ୍ଭେ ସେମାନଙ୍କୁ ଆମ୍ଭର ସିଂହାସନରେ ବସିବାକୁ ଦେବୁ, ଆମ୍ଭ ସହିତ ରାଜତ୍ୱ କରିବାକୁ ଦେବୁ। ତେବେ ଅଳ୍ପ ଭାବରେ ଆମେ ଯଦି କହିବା, ଏଫିସି ମଣ୍ଡଳୀକୁ ସେଇ ପାରଦେଶରେ ଥିବା ଜୀବନ ବୃକ୍ଷ ଫଳ ଖାଇବାକୁ ସେ ଦେବାର ପ୍ରତିଜ୍ଞା କଲେ 2:7। ସ୍ମରଣା ମଣ୍ଡଳୀକୁ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା କରିବାର ପ୍ରତିଜ୍ଞା ଦେଲେ 2:11। ପର୍ଗମ ମଣ୍ଡଳୀକୁ ଗୁପ୍ତ ମାନା ଦେବୁ ବୋଲି ପ୍ରତିଜ୍ଞା କଲେ 2:17। ଥିଆଥେରା ମଣ୍ଡଳୀକୁ ଜାତିଗଣ ଉପରେ କ୍ଷମତା ଦେବାର ପ୍ରତିଜ୍ଞା କଲେ 2:26। ଏବଂ ସାର୍ଦ୍ଧି ମଣ୍ଡଳୀକୁ ଜୀବନ ପୁସ୍ତକରୁ ସେମାନଙ୍କର ନାମକୁ ଲୋପ ନ କରିବା ପାଇଁ ପ୍ରତିଜ୍ଞା ଦେଲେ 3:5। ଫିଲାଡେଲଫିଆ ମଣ୍ଡଳୀକୁ ନୂତନ ଜେରୁସାଲାମର ନାଗରିକ ଏବଂ ଈଶ୍ୱରଙ୍କ ନାମରେ ନାମାଙ୍କିତ କରିବାର ପ୍ରତିଜ୍ଞା ଦେଲେ 3:12। ଶେଷରେ ଲାଓଦିକିଆ ମଣ୍ଡଳୀକୁ ତାଙ୍କ ସିଂହାସନରେ ବସି ରାଜତ୍ୱ କରିବାର ପ୍ରତିଜ୍ଞା ସେ ଦେଇଅଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଏ ପ୍ରତିଜ୍ଞାଗୁଡ଼ିକ ଆମମାନଙ୍କ ନିମନ୍ତେ, ଆପଣମାନଙ୍କ ନିମନ୍ତେ। ଯଦି ଆମେ ମନ ପରିବର୍ତ୍ତନ କରୁ, ଆମେ ତାଙ୍କ ସହିତ ଲାଗି ରହୁ, ତାଙ୍କ ନାମକୁ ଆମେ ଧାରଣ କରୁ, ତାହେଲେ ଏ ପ୍ରତିଜ୍ଞା ମଧ୍ୟ ଆଜି ଆମମାନଙ୍କ ନିମନ୍ତେ ସିଂହାସନରେ ବସିବାର ପ୍ରତିଜ୍ଞା ଦିଆଯାଇଛି। ଯଦି ଆମେ ଆସନ୍ତା ସପ୍ତାହକୁ ଆମେ ଦେଖିବା 4, ଆଉ ଏ 4 ଆମେ ଦେଖୁଛୁ ସିଂହାସନ ବିଷୟରେ ଦେଖୁଛୁ, ଆଉ ଏ ସିଂହାସନ ବିଷୟରେ, ଈଶ୍ୱରଙ୍କ ସିଂହାସନ ବିଷୟରେ ଆମେ ଆଉ ଅଧ୍ୟୟନ କରିବା, ଆଉ ସେଥିପାଇଁ ଆପଣମାନେ ଅପେକ୍ଷା କରିବେ ପ୍ରାର୍ଥନାପୂର୍ବକ ଆଉ ଅଧ୍ୟୟନ କରିବା। ଆମେ ଆସୁ, ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ, ଯେ ଆମମାନଙ୍କ ନିମନ୍ତେ ଯେଉଁ ବିଶେଷ ପ୍ରତିଜ୍ଞାଗୁଡ଼ିକ ଦେଇଛ, ଯେଉଁମାନେ ଏ ବାକ୍ୟକୁ ଶ୍ରବଣ କରନ୍ତି ଏବଂ ପାଳନ କରନ୍ତି ସେମାନଙ୍କ ନିମନ୍ତେ ପ୍ରତିଜ୍ଞା ରହିଛି, ଆଉ ସେ ପ୍ରତିଜ୍ଞାଗୁଡ଼ିକ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ହଁ ଏବଂ ଆମେନ୍, କାରଣ ତୁମେ ବିଶ୍ୱସ୍ତ ଏବଂ ସତ୍ୟ ତୁମେ, ଆଉ ତୁମେ ପ୍ରତିଜ୍ଞାରେ ମଧ୍ୟ ବିଶ୍ୱସ୍ତ ଏବଂ ଅଟଳ ପରମେଶ୍ୱର, ଆଉ ତୁମ୍ଭ ନାମର ଅଧିକାରରେ ପ୍ରଭୁ ଆମେ ସେ ପ୍ରତିଜ୍ଞାଗୁଡ଼ିକୁ ଆମେ ନିଜର କରୁଛୁ ଏବଂ ଦାବି କରୁଛୁ, ଆଉ ଯେଉଁମାନେ ପ୍ରଭୁ ଦାବି କରିବେ ଏବଂ ଏ ପ୍ରତିଜ୍ଞାଗୁଡ଼ିକୁ ପ୍ରଭୁ ନିଜର କରିବେ ସେମାନଙ୍କୁ ମଧ୍ୟ ଏ ପ୍ରତିଜ୍ଞା ସେମାନଙ୍କ ଜୀବନରେ ତୁମେ ସଫଳ କର ବୋଲି ଆମେ ପ୍ରାର୍ଥନା କରୁଛୁ।
ପ୍ରାର୍ଥନା କରୁଛୁ ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ସେ ସମସ୍ତଙ୍କୁ ତୁମେ ସ୍ପର୍ଶ କରି ଆଉ ସେମାନଙ୍କୁ ସୁସ୍ଥତା ପ୍ରଦାନ କର ଏବଂ ସେମାନଙ୍କ ସମସ୍ୟା ସବୁ ଦୂର କର ଏବଂ ଏଇ ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ ସମସ୍ତ ଧନ୍ୟବାଦ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ ଆମେନ୍ ସମସ୍ତଙ୍କୁ ନମସ୍କାର।